ହେତେବେଳକୁ ଉଦା ବି ଥିଲା ନା, ହେତେବେଳେ ଉଦା ବି ଥିଲା, କାଦୁଅ ଢୁକି ଯାଇଛି ପୁରା ଆଉ। ସେଇ କଥା ବା, ସେ ଗୋଟେ ବେଡ଼ା ନାଳିଟା ବାହାରୁଛ ମାନେ ଜାଣିବ ନା ନା ଗୋଟେ। ଚିତା ବାବୁ କଲ୍ କରିଥିଲା। ଆରେ ବିଲଟା ଚାଷ ହୋଇନା ମାନେ ପୁରା କାଦୁଟା ଅଛି ଆଉ। ବର୍ଷା ଆଉଥରେ ଟିକେ ଟିକେ ପକେଇଲାଣି। ହଁ ପରା ଟିକେ ଟିକେ ଆସୁଛି ପଡୁଛି ନା ବର୍ଷା ଆଉ। କାଲି ସନ୍ଧ୍ୟାବେଳେ ଭଳିଆ ଟିକେ ପକେଇବା ଭଳିଆ ଲାଗିଲାନି।
କିଛି ନାଇଁ ତାହେଲେ